ହଁ, ଏହା ତ ସତ୍ୟ କଥା ଯେ ପାଣି ହେଉଛି ଏକ ମୌଳିକ ଆବଶ୍ୟକତା। ତେବେ ଆମ ଗ୍ରାମର ପ୍ରାୟ 3,000 ଲୋକ ରୁ ଅଧା ମାନେ ଅଧାରୁ ଅଧିକ ଲୋକ ଗ୍ରାମର ଯେଉଁ ପୋଖରୀ ଅଛି ଏବଂ ଗାଁର ମନ୍ଦିର ପାଖରେ ଏକ ପାନୀୟ ଜଳ କୂଅ ନଳକୂଅ ଅଛି, ମାନେ କୂଅ ବି ଅଛି, ସେ କୂଅ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ପାଣି ପିଇବା ପାଇଁ। ତ ପାନୀୟ ଜଳ ସମସ୍ୟା ରହିଛି, ଯେହେତୁ ଅନୁଗୁଳଟା ଏକ ହାର୍ଡ଼ ୱାଟର ଏବଂ ଏଠି ସେଥିପାଇଁ ପାନୀୟ ଜଳର ଅବସ୍ଥା ରହିଛି। ତ ସେଥି ନିମନ୍ତେ ଗୋଟେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ ବସୁଧା ଯୋଜନାରେ। ତେବେ ତାହା ଦୀର୍ଘ 3 ବର୍ଷ ହେଲାଣି ପ୍ରକଳ୍ପ କେବଳ ନିର୍ମାଣ ହୋଇକି ଅଧା ପଡ଼ି ରହିଛି, ତାହା ପହଞ୍ଚି ପାରିନି ଲୋକଙ୍କ ପାଖରେ ପାନୀୟ ଜଳ। ତେଣୁ ଅନେକ ପ୍ରକାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ପାଣିର ଆବଶ୍ୟକତା ରହିଛି। ସେଥିପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମାନେ ଗ୍ରାମବାସୀ ମହିଳାମାନେ ବିଶେଷ କରି ଆସୁଛନ୍ତି ବାହାରକୁ ପାଣି ନେବା ପାଇଁ। ତ ଏହା ଦୃଷ୍ଟିରୁ ଆମକୁ ବହୁତ ଖରାପ ଲାଗୁଛି ଯେ ଆମ ଗ୍ରାମର ମହିଳାମାନେ ନିଜ ଘରେ ପାଖରେ ପାଣି ପାଇବାର ଯେଉଁ ସୁବିଧା ସରକାର କରିଛନ୍ତି ତାହା ପାଇପାରୁନାହାନ୍ତି, ଫଳରେ ସେମାନଙ୍କୁ ବାହାରକୁ ଆସିବାକୁ ପଡ଼ୁଛି।